अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फड़ाए मणि मुकुता तुम साथी से दिन राति खटी दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळ रे सब चासी भाई भोणी मानको अन्नदाता रे एक नूतन अध्याय को मु बंदिता स्वागत करूची एबे असंत जीवा कार्यक्रम को आ जानि नेबा मुख्यांश गुडीक विश्व मरुभूमि दिवस उपलक्ष्य अन्नदाता रे एक विशेष प्रस्तुति वैज्ञानिक पद्धति रे वर्षा दिनिया घास चाष चासी भाई माने आज हेउछि विश्व मरु रूपांतरण दिवस जहाँ इंग्रजी वर्ल्ड डेजर्टिफिकेशन डे बोली कहा जाए आपण माने भावुथिबे जे मरु रूपांतरण दिवस कौन काहेकि पालन करा जाए हाँ मरुभूमि कहिले साधारणतः राजस्थान रा थर मरुभूमि आफ्रिकार सहारा मरुभूमि और आहुरी एमिती अनेक मरुभूमि कथा मन को आसे एसब हला पूर्वरु ना करथिबा केतेक बड़ बड़ मरुभूमि रा कथा आपण माने एही सब कथारु जानी पारुथिबे जे केते बड़ गुरुतर समस्या दिगरे पृथ्वी गति करिवारे लागिछि विश्व मरु रूपांतरण दिवसर थीम हेउछि राइजिंग अप फ्रॉम ड्रॉट टुगेदर यहार अर्थ हेउछि एकाठी मरुडीर मुकाबिला करिबा तेबे एही समस्यार परिणति एवं निराकरणकु नै अन्नदातार एक छोटिया प्रस्तुतिकु आसन्तु देखिबा मरुभूमि एवं मरुड़ी दिवस 17 जून 2022 रे चिन्हित होइछि एही कार्यक्रमर विश्वस्तरीय पालन स्पेन रा माद्रिद रे अनुष्ठित हेबो बोली मिलित जातिसंघर कन्वेंशन टू कॉम्बैट मरुभूमि बा यूएनसीसीडी रे घोषणा करिछि वायु एवं जल सहित तीनोटी प्रमुख प्राकृतिक संपद मध्यरो हेउछि मूर्तिका जदि सेगुडीक कोनोसी प्रकारर प्रभावित हुए तेबे जीवन प्रभावित हुए आज आम मूर्तिका विषय आलोचना करिबा जेउथिरे के गच्छ एवं उद्भिद बढ़ी थाए आज हेउछि मरुभूमि एवं मरुड़ी प्रतिरोध दिवस अर्थात आज हेउछि सेई दिन जहाँकि लोकंक अवनति को माटीर रक्षा करिबाकु सचेतन कराए मरुभूमि हेउछि भूक्षयर एक घटना जहाँ प्राकृतिक संभावना एवं इकोसिस्टम उपरे प्रतिकूल प्रभाव पकाइ थाए यार अर्थ दैनिक सामाजिक व्यवस्था परिवर्तन करिथाय तेणु 1985 मसीह प्रति वर्ष 17 जून मास को विश्व मरुभूमि एवं मरुड़ी प्रतिरोधक दिवस भाव पालन करा जाए मिलित जातिसंघ सर्वभारतीय स्तर में मरुभूमि पर सचेतना आनी थाए विश्व मरुभूमि परिणत होगा यह गंभीर समस्या एवं चिंतार विषय एथिमध्यर 82% केवल 8 राज्य राजस्थान महाराष्ट्र गुजरात जम्मू काश्मीर कर्णाटक उत्तराखंड ओडिशा मध्यप्रदेश एवं तेलंगाना रही 2003-2005 और 2011-2013 मध्य विज्ञान एवं परिवेश केंद्र द्वारा प्रकाशित स्टेट ऑफ
एनवायरमेंट इन एन फिगर 2019 रिपोर्ट अनुजाई भारत में मरुभूमि 18.7 लक्ष हेक्टर वृद्धि पाई। विश्व 78 मरुड़ी प्रवण देश रही से 21 जार 50% रु अधिक अंचल मरुभूमि परिणत हो बंद कर उर्वरता को फेर आने को पड़ो। अन्य एक प्रमुख परिवेश समस्या हूँ माटी जल जमा होगा एवं माटीर लुणिया और क्षारत वृद्धि पाइबा। अपरपक्षे अधिक जलसेचन एवं जलस्तर थिबा अंचलरे माटी अम्लीय हो जाउछि। आसंतु आपणकु कहिबा जे केवल 20 सेंटीमीटर मोटा माटीर स्तर आम जीवनर आधार अटे। 1980 परठारु पृथ्वीर उर्वर जमीर 1/4 हजि जाइछि एवं वर्षकु 1% हाररे नष्ट हो जाउछि। जेउथिरे रासायनिक सार एवं औषधर व्यवहार माटीर स्वास्थ्य कृषि जनसंख्या वृद्धि हेतु कृषि अंतर्भुक्त। भूमि उपरे चाष बढ़ुछि। 2050 मसीहारे विश्वर जनसंख्या 9 बिलियन हेब अर्थात आसंता 40 वर्ष मध्यरे पृथ्वीरे 2 बिलियन लोक वृद्धि पाइबे। एपरि परिस्थितिरे खाद्य उत्पादन को 40% वृद्धि करिबाकु पड़िबो। सेही उर्वर माटीरे बंचंतु जहाँ समुदाय क्षेत्रर मात्र 11% अटे। प्राकृतिक एवं मानव कार्यकलापर वृद्धि हेतु उर्वर जमी को मरुभूमि परिणत करिबा एवं अमलर ही ह्रास हेतु एक प्रमुख परिवेश समस्या सृष्टि हेउछि। वर्तमान खाद्य उत्पादन अधीन नूतन जमी आने संभव नुहे। अवशिष्ट जमी मध्य द्रुतगति में नष्ट हो जाउछि जहाँकि मिलित जातिसंघर खाद्य एवं कृषि संगठन अनुजाई प्रतिवर्ष 27 बिलियन टन माटी क्षय हेउछि जहाँ जल द्वारा नष्ट हेउछि। एही परिमाणर माटी 10 नियुत हेक्टर चाष जमी सहित समान। जदि मृत्तिकार क्षयर समान गति जारी रहे तबे आगामी 30 वर्ष मध्यरे विश्व को खाद्य सामग्रीर घोर अभावर सम्मुखीन होबाकु पड़िबो। कृषक स्तररे एवं संप्रदाय स्तररे जमी संरक्षण करिबा प्रत्येक मनुष्यर कर्तव्य। जेउथिरे मृत्तिका एवं जल संरक्षण कार्य दायित्व पूर्ण भावरे करिबाकु हेबो। जेउथिरे जमी स्तरीय कार्य करिबाकु हेबो। जेउथिरे उच्च एवं निम्न जमीरे मध्य फसल निया जाय पारे एवं जलसेचनर अनावश्यक प्रभाव एवं जमा आवर्जना को रोकिबा द्वारा समान जलसेचन करा जाय पारिबो। कम वृष्टिपात एवं कम थिबा अंचलरे फेंसिंग करा जाय पारिबो। माटी एवं जल बोहिबा बंद करंतु। जल संरक्षण पय आवश्यक पदक्षेप ग्रहण करंतु। जलसेचनर पद्धति को परिवर्तन करंतु जहाँ अधीनरे उच्च एवं निम्न क्षेत्र में जलसेचन पाइप द्वारा जलसेचन जल विभाजिका द्वारा रोकी परिबा। जदि संभव तेबे जलसेचनर एही पद्धति को एडांतु। एवं ड्रिप स्प्रिंकलर सहित जलसेचन एवं जलर उपलब्धता आधार रे फसल चयन करंतु। अधिकरु अधिक जैविक सार व्यवहार करंतु। जेतेबेले संपूर्ण आवश्यक एवं संतुलित परिमाण रे कीटनाशक रोग एवं तृणक परिचालना पई रासायनिक पदार्थर व्यवहार दूरै रहंतु। पंजीकृत पदक्षेप गुड़िक सठिक फसल उत्पादन हुए। ग्रीष्म ऋतु रे वैज्ञानिक पद्धति रे खराटे चाष करंतु। पृथ्वी रे सबुजता बजाय रखिबा पई गछ लगांतु एवं अन्य गछ गुड़िक काटंतु नाही। प्रबल पवन हेतु क्षेत्र उर्वर माटीर नष्ट रोकवाई क्षेत्र पवन प्रूफ वृक्ष रोपण करंतु। यही समस्त कार्य आम कृषक भाई और साधारण नागरिक माने सेमानक स्तर रे एहा करि पारिबे। एहा व्यतीत अनेक संप्रदाय संगठन सरकार एवं अन्य सरकार संस्था गुड़िक ड्राफ्ट योजना करिछन्ति जहाँ मध्य कार्यकारित हेब। विश्व मरुभूमि दिवस जगत को विकसित करने कार्यक्रम आज एपिसोड एक छोट प्रयास भविष्य में आम यही प्रयास जारी रखिबु। आम आशा करूजे आमर सुनार माटी सबुबले सबुज साधारण देश प्रगति एवं समृद्धि यह गुरुत्वपूर्ण भूमिका रही। एबे गोटे छोटिया विरतिर समय विरति परे रही। वैज्ञानिक पद्धति रे वर्षा दिनिया घास चाष। तंत्र मंत्र विरति परे आपणकु पुत चासी भाई गाई गोरु रखि आसुछन्ति। समय थिला लोकमाने सबु बाहर को गाई गोरु चरै नेउथिले एवं घरे मध्य रखुथिले। व्यवसायिक भित्तिरे जदि जणे गाई गोरु पालन करुछन्ति ताहाले निश्चित भाबरे घास चाष करिबाकु पड़िबो।
ଆଜିର ଅଧ୍ୟାୟରେ ଦେଖିବା ଖାସର ଉନ୍ନତ ଚାଷ ପଦ୍ଧତି ବିଷୟରେ। ଏହି ବିଷୟରେ ଡକ୍ଟର ଅନଙ୍କ କୁମାର ଦାସ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ। ବର୍ଷା ଦିନରେ କେଉଁ ଗୋଖାଦ୍ୟ ଜାତୀୟ ଘାସ ବା ଫସଲ କରିହେବ ଏବଂ ତାହାଦ୍ୱାରା ଚାଷୀମାନେ କ'ଣ ଉପକାରିତା ଅର୍ଜନ କରିପାରିବେ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ମୁଁ କହିରଖେ ଯେ ବର୍ଷା ଦିନରେ କେଉଁ କେଉଁ ଫସଲ ଗୁଡ଼ିକ ଗୋଖାଦ୍ୟ ହିସାବରେ ଆପଣ ବଢ଼େଇ ପାରିବେ ଏବଂ ସେଗୁଡ଼ିକ କରିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ନିଶ୍ଚିନ୍ତ ରୂପରେ ଲାଭ ହୋଇପାରିବ। ଏହି ଫସଲ ଗୁଡ଼ିକ ହେଉଛି ମୁଖ୍ୟତଃ ଗୋଖାଦ୍ୟ ଜାତୀୟ ମକା, ଗୋଖାଦ୍ୟ ଜାତୀୟ ମାଣ୍ଡିଆ, ଗୋଖାଦ୍ୟ ଜାତୀୟ ଜୱାର ଯାହାକୁ ଆମେ କହିଥାନ୍ତି ବାଜରା, ଏବଂ ଆଉ ଗୋଟିଏ ହେଉଛି ଷ୍ଟାଇଲୋ, ଏବଂ ଆଉ ଗୋଟିଏ ହେଉଛି ଅଞ୍ଜନ ଘାସ। ଅଞ୍ଜନ ଘାସ ଦୁଇ ପ୍ରକାରର, ଗୋଟିଏ ସାଧାରଣ ଅଞ୍ଜନ ଘାସ, ଗୋଟିଏ ହେଉଛି ବ୍ଲାକ୍ ଅଞ୍ଜନ ଘାସ ଯାହାକୁ କଳା ଅଞ୍ଜନ ଘାସ ବୋଲି କୁହାଯାଏ, ଆଉ ଗୋଟିଏ ହେଉଛି ସୁବାବୁଲ ଗଛ, ଏବଂ ପରିଶେଷରେ ଆଜଲା। ଆଜଲା ଯଦିଓ ଏକ ବ୍ରାଉନିଂ କରିବାରେ ବ୍ୟବହାର କରାଯାଏ ଯାହାକୁ ଆପଣ କହିଥାନ୍ତି ଏଇ କୃଷି କ୍ଷେତ୍ରରେ ତାକୁ ସବୁଜ ସାର ହିସାବରେ ବ୍ୟବହାର କରାଯାଏ, ତଥାପି ମଧ୍ୟ ମୁଁ ଏଠାରେ କହିରଖେ ଆଜଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଖାଦ୍ୟ ରୂପରେ ବ୍ୟବହାର କରାଯାଇପାରିବ। ତେଣୁ ଏ ସମସ୍ତ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ମକା। ମକା ମଞ୍ଜି ଆଜିକାଲି ଓଡ଼ିଶାର ପ୍ରତ୍ୟେକ ଭେଟନାରୀ ଡିସ୍ପେନ୍ସରୀ ବା ପ୍ରାଣୀ ଚିକିତ୍ସାଳୟମାନଙ୍କରେ କିଟ୍ ହିସାବରେ ମିଳିପାରୁଛି। ଗୁଡ଼ିକ ପାଇଁକା ଆପଣ ଯଦି ବୁଣିବାକୁ ଚାହିଁବେ ତେବେ ନିଶ୍ଚିନ୍ତ ରୂପରେ ଆକୁ ବୁଣିପାରିବେ, କାହିଁକି ନା ଏହା ଅତ୍ୟନ୍ତ ସୁସ୍ୱାଦୁ। ଗାଈଗୋରୁମାନେ ଏହାକୁ ବହୁତ ଭଲ ଭାବରେ ଖାଇଥାନ୍ତି ଏବଂ ଏହା ମଧ୍ୟ ଅତ୍ୟନ୍ତ ନ୍ୟୁଟ୍ରିସିୟସ୍ ଯାହାକୁ ଆମେ କହିଥାନ୍ତି ପୋଷଣଯୁକ୍ତ, ଏବଂ ଏହା ପାଇଁକା ମୃତ୍ତିକା ଆବଶ୍ୟକ। ସାମାନ୍ୟତମ ଦୋରସା ମୃତ୍ତିକା ଯାହାକି ବାଲିଯୁକ୍ତ ହୋଇଥିବ ବା ସାମାନ୍ୟତମ ମାଟିଯୁକ୍ତ ଦୋରସା ମୃତ୍ତିକା ନିଶ୍ଚିନ୍ତ ରୂପରେ ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ଦରକାର, କାହିଁକି ନା ଏହି ମୃତ୍ତିକାର ଯଦି ଅମ୍ଳ ଅଂଶ 5.5 to 8.5 ଭିତରେ ଥିବ ତାହେଲେ ଯାଇ ମକା ଗଛଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ତେଣୁକରି ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ନିହାତି ଆବଶ୍ୟକ। ଅତ୍ୟଧିକ ଲୁଣିଆ ମୃତ୍ତିକା କିମ୍ବା ଅତ୍ୟଧିକ ପରିମାଣରେ ଆପଣଙ୍କର ଖାରିଆ ମୃତ୍ତିକା ଏବଂ ଅତ୍ୟଧିକ ପରିମାଣରେ ଯଦି ଅମ୍ଳ ମୃତ୍ତିକା ହୁଏ ତାହେଲେ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଏହି ମକା ଗଛ ଗୁଡ଼ିକ କିପରି ଭାବରେ ଏବଂ କେଉଁ ସମୟରେ ବୁଣିବେ। ଆପଣ ଜୁନ୍ ମାସର ଶେଷ ପକ୍ଷରେ ବା ଦ୍ୱିତୀୟ ପକ୍ଷରେ ବା ଜୁଲାଇ ମାସର ପ୍ରଥମ ପକ୍ଷରେ ଏହି ମକା ଗଛ ଗୁଡ଼ିକ ବୁଣିବା ଦରକାର। ଯେତେବେଳେ ମଞ୍ଜି ବୁଣିବେ ତା ପୂର୍ବରୁ ସାମାନ୍ୟ ପରିମାଣରେ ଆପଣଙ୍କୁ ବୀଜ ଗୁଡ଼ିକ ବିଶୁଦ୍ଧିକରଣ କରିବାକୁ ପଡ଼େ। ବିଶୁଦ୍ଧିକରଣ କରିବା ସହିତ ଆପଣ ଆଜୋ ସ୍ପାଇରିଲିୟମ ଯାହାକୁ ଆମେ କହିଥାନ୍ତି ବୀଜାଣୁ ସାର 250 gram ପ୍ରତ୍ୟେକ କେଜି ପ୍ରତି ଆପଣ ଯଦି ମଞ୍ଜି ପ୍ରତି ତାକୁ ଯୋଗ କରିଦିଅନ୍ତି ତାହେଲେ ସେ ମଞ୍ଜି ଗୁଡ଼ିକ ଭଲ ଅଙ୍କୁରୋଦ୍ଗମ ହୋଇପାରିବ ଏବଂ ଭଲ ଫଳ ମଧ୍ୟ ଆପଣଙ୍କୁ ଦେଇପାରିବ। ଏମାନଙ୍କୁ ଧାଡ଼ି ବୁଣା ଯଦି ଆପଣ କରନ୍ତି ତାହେଲେ ନିଶ୍ଚିନ୍ତ ରୂପରେ ଭଲ ହୋଇପାରିବ। ତେଣୁ ଧାଡ଼ି ମଧ୍ୟରେ ଆପଣଙ୍କର ବ୍ୟବଧାନ 30 cm ଏବଂ 10 cm ଗଛ ମଧ୍ୟରେ ବ୍ୟବଧାନ ରହିବା ଦରକାର। ତା ସହିତ ଆପଣଙ୍କୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ସାର ମଧ୍ୟ ଦେବାକୁ ପଡ଼େ, ଏବଂ ଏଥି ନିମନ୍ତେ ଆପଣଙ୍କୁ 80 kg, 40 kg, 40 kg ମାତ୍ର 80 kg ଯବକ୍ଷାରଜାନ, 40 kg ଫସ୍ଫରସ୍, 40 kg ପଟାସିୟମ୍ ମଧ୍ୟ ଦେବାକୁ ପଡ଼େ। ପ୍ରଥମ ଥର ଆପଣ ଫସ୍ଫରସ୍ ଏବଂ ପଟାସିୟମ୍ 40 kg ସମ୍ପୂର୍ଣ୍ଣ ରୂପରେ ହଳ କରିସାରିଲା ପରେ ପକାଇଦେବେ, କିନ୍ତୁ 80 kg ଯେଉଁ ଆପଣଙ୍କର ବଳିବ ଯବକ୍ଷାରଜାନ ସାର ତାକୁ ଆପଣ ତିନି ଭାଗ କରିବେ। ପ୍ରଥମ 1/3 ଆପଣ ଯେତେବେଳେ ହଳ କରିସାରିବେ ତାପରେ ପକାଇଦେବେ, ଦ୍ୱିତୀୟ 1/3 ଯେତେବେଳେ ଗଛଟି ଅଙ୍କୁରୋଦ୍ଗମ ହୋଇ ଆପଣଙ୍କ ଆଣ୍ଠୁ ଉଞ୍ଚା ହୋଇଯିବ ସେହି ସମୟରେ ପକାଇବେ, ତୃତୀୟ 1/3 ଆପଣ କ'ଣ କରିବେ ନା ତାକୁ ସ୍ପ୍ରେ କରିବେ ପତ୍ର ଉପରେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପରେ ଗଛଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ଯଦି ଆପଣ ଦେଖୁଛନ୍ତି କୌଣସି କାରଣବଶତଃ ସେମାନଙ୍କ ଭିତରେ ବାଳୁଙ୍ଗା ଗୁଡ଼ିକ ଉତ୍ପନ୍ନ ହେଉଛନ୍ତି ତାହେଲେ ଆପଣଙ୍କୁ ଏହି ପ୍ରକାର ଜିନିଷ କରିବାକୁ ପଡ଼ିବ ଯାହାକୁ ପ୍ରି ଇମର୍ଜେନ୍ସ ଟ୍ରିଟମେଣ୍ଟ ଆଉ ପୋଷ୍ଟ ଇମର୍ଜେନ୍ସ ଟ୍ରିଟମେଣ୍ଟ ବୋଲି କୁହାଯାଏ। ତା'ର ଅର୍ଥ ହେଉଛି ଏଗୁଡ଼ିକ ବଢ଼ିବା ପୂର୍ବରୁ ବାଳୁଙ୍ଗା ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଟ୍ରାଜିନ୍। ଆଟ୍ରାଜିନ୍ ଯଦି ଆପଣ ତା ଦେହରେ ଏବଂ 1.5 kg 500 L ପାଣିରେ ମିଶାଇ ସ୍ପ୍ରେ କରିବେ ତାହା ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ରୋକିବ। ଏବଂ ଯଦି ଆପଣ ଯେତେବେଳେ ଗଛ ଉଠିସାରିବ ତାପରେ ଯଦି ଆପଣ 3 ସପ୍ତାହ ପରେ ଆପଣ ଯଦି ଆପ୍ଲାଏ କରିବେ 2-4-D ଏବଂ ସେହା ମଧ୍ୟ ଆପଣ 1 kg 500 L ପାଣିରେ ମିଶାଇ ଯଦି ପକାଇବେ ତାହେଲେ ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ନାଶ କରିପାରିବ। ଏବଂ ଏହି ଗଛ ଗୁଡ଼ିକ ଯଦି ବଢ଼ିଯାଆନ୍ତି ଏବଂ ସେହି ସମୟରେ ତାଙ୍କୁ ଆପଣ କାଟିବାର ପ୍ରଣାଳୀ ହେଉଛି ଯେତେବେଳେ 50% ଉପରକୁ ତାଙ୍କ
ଦେହରେ ଫୁଲ ଫୁଟି ଯାଇଥିବ ସେହି ସମୟରେ ଏହି ମକା ଗଛ ଗୁଡ଼ିକ କାଟି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା ଆବଶ୍ୟକ ଏବଂ ମନେ ରଖନ୍ତୁ ଯେ ଏହା ବହୁତ ପରିମାଣର ଅମଳ ଦେଇଥାଏ ଏବଂ ଏହାର ଉତ୍ପାଦନ ଏବେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି ଫଳରେ ଓଡ଼ିଶା ଆସିବା ନେଇ ମୌସୁମୀର ପଥ ପରିଷ୍କାର ହୋଇଛି ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୌସୁମୀ ପହଞ୍ଚିବ ହେଲେ ସକ୍ରିୟ ରହିବ କି ଦୁର୍ବଳ ହୋଇଯିବ ତାହା ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବାଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ପୋଟଳ ଚାଷ ସମ୍ପର୍କରେ। ଆଜି ଆସନ୍ତୁ ଜାଣିବା ଚାଷୀ ଭାଇମାନେ ଯେ ଆମର ପୋଟଳ ଚାଷ, ସାଧାରଣତଃ ପୋଟଳ ଚାଷ ଆପଣ ଦେଖୁଛନ୍ତି ଓଡ଼ିଶାରେ ବହୁଳ ଭାବରେ କରାହେଉଛି ଏବଂ ପୋଟଳ ଗୋଟେ ଆପଣଙ୍କର ଲାଭଦାୟକ ଫସଲ। ଏଥିରେ ଅଧିକା ବ୍ୟବସାୟିକ ଭିତରେ ଯଦି ପୋଟଳ ଚାଷ କରୁଛନ୍ତି ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ଓଡ଼ିଶା ପାଇଁ ସାଧାରଣତଃ ଆମର ବିଭିନ୍ନ ପ୍ରକାର ପୋଟଳ କିସମ ରହିଛି, ତା ଭିତରୁ ଯେଉଁଟା ବେଙ୍ଗଲ ଗ୍ରୀନ୍ ପାଖାପାଖି ଓଡ଼ିଶାରେ ସବୁଆଡ଼େ ଚାଷ କରାଯାଉଛି, ତା ସହିତ ସ୍ୱର୍ଣ୍ଣ ଅଲୌକିକ ଯେଉଁଟାକି ଆଉ ଗୋଟେ ଉନ୍ନତ କିସମ, ସ୍ୱର୍ଣ୍ଣ ରେଖା, ଏଇଭଳିଆ ଓଡ଼ିଶା ପାଇଁ ତିନିଟା ଭଲ କିସମ। ଆକୁ ଯଦି ଆପଣ ଲଗାଉଛନ୍ତି ତାହେଲେ ଲଗାଇବା ସମୟରେ ଡବଲ ଲୋ ଷ୍ଟେଗାର୍ଡ ମେଥଡ଼ରେ ଲଗାଇ ପାରିବେ ବା ଆପଣଙ୍କର ସାଧାରଣତଃ ଆମର ଚାଷୀ ଭାଇମାନେ ବିଭିନ୍ନ ଜାଗାରେ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ତଳେ ସେମାନେ ମଡ଼ଉଛନ୍ତି, କିନ୍ତୁ ତଳେ ମଡ଼େଇଲେ କମର୍ସିଆଲି ପାଖାପାଖି 50 କ୍ୱିଣ୍ଟାଲ ଆପଣଙ୍କର ଲସ୍ ହୋଇଥାଏ। ଯଦି ଆପଣ ମଞ୍ଚାରେ ବା ଆପଣଙ୍କର ଟ୍ରଲି ସିଷ୍ଟମରେ ଆପଣ କରୁଛନ୍ତି ତାହେଲେ ସେଥିରୁ ଅଧିକା 50 କ୍ୱିଣ୍ଟାଲ ଆପଣଙ୍କର ଅଧିକା ଲାଭ ଆପଣ ପାଇପାରିବେ। ଯଦି ସାଧାରଣତଃ ଆପଣ ଟ୍ରଲିସ୍ରେ କରୁଛନ୍ତି ତାହେଲେ ଗଛକୁ ଗଛ ଦୂରତା ଆପଣଙ୍କର 1 ମିଟର ରଖିବେ ଏବଂ ଧାଡ଼ିକୁ ଧାଡ଼ି ଦୂରତା ଆପଣ କ'ଣ କରିବେ ନା ପାଖାପାଖି ଆପଣଙ୍କର 1 ମିଟର ରଖିବେ। ଯଦି ଆପଣ ଧାଡ଼ିକୁ ଧାଡ଼ି ଆପଣ 1 ମିଟର ଗଛକୁ ଗଛ 1 ମିଟର ରଖୁଛନ୍ତି ତାହେଲେ କ'ଣ ହେବ ନା ଡବଲ ରୋ ମେଥଡ଼ ଆପଣ ଏଇଠି ଦେଖନ୍ତୁ ଆମେ କେଉଁ ଭଳିଆ କରିଛୁ, ଗଛକୁ ଗଛ ଦୂରତା ଦେଇଛନ୍ତି 1 ମିଟର ଏବଂ ଗଛକୁ ଗଛ 1 ମିଟର ଦୂରତାରେ କ'ଣ ହେବ ନା ଆପଣଙ୍କର ସେଥିରେ ବେଟର ଏରିଏସନ୍ ପାଇବ ଏବଂ ତା ସହିତ ଆମର 2 ପ୍ରକାର ଆପଣ କମର୍ସିଆଲି କରିପାରିବେ। ଗୋଟେ ହେଲା ବାଉଁଶରେ ଆପଣ କରିପାରିବେ, ତା ସହିତ ସିମେଣ୍ଟ ପିଲରରେ ମଧ୍ୟ କରିପାରିବେ ବା ଯେଉଁ ଯାହାର ସୁବିଧା ଅଛି ସେ ଆଇରନ୍ ଆଙ୍ଗେଲରେ ମଧ୍ୟ କରିପାରିବେ। ଆ ପାଇଁ ଆପଣ ସାଧାରଣତଃ ଯେଉଁ ବାଉଁଶର କଣି ତାକୁ ବ୍ୟବହାର କରିପାରିବେ, ଯଦି ବାଉଁଶର କଣି ନାହିଁ ତାହେଲେ ଆପଣ ଏଥିରେ ଏଇ ଯେଉଁ ନେଟ୍ ଆପଣ ବ୍ୟବହାର କରିପାରିବେ। ନେଟ୍ ଯଦି ଟ୍ରଲିସ୍ରେ ଆପଣ ଡବଲ ଲୋ ଷ୍ଟେଗାର୍ଡ଼ ମେଥଡ଼ରେ ଲଗାଉଛନ୍ତି ତାହେଲେ ଆପଣଙ୍କର ଅମଳ ପାଖାପାଖି 300-350 କ୍ୱିଣ୍ଟାଲ ପ୍ରତି ହେକ୍ଟରରେ ଆସିଥାଏ। ଯଦି ଆପଣ ବ୍ୟବସାୟିକ ଭିତରେ ଥରେ ଆପଣ ପୋଟଳ ଲଗାଇଲା ପରେ ପାଖାପାଖି ଏହା 3-4 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଯଦି ବ୍ୟବସାୟିକ ଭିତରେ ଆପଣ କରୁଛନ୍ତି ଏଥିରେ ବିଭିନ୍ନ ପ୍ରକାର ଖତ ସାର ଉଚିତ ପରିମାଣରେ ଆପଣ ଖତ ସାର ପରିଚାଳନା, ତା ସହିତ ରୋଗ ପୋକ ପରିଚାଳନା, ତା ସହିତ ଘାସ ପରିଚାଳନା, ତା ସହିତ ଜଳର ପରିଚାଳନା, ଯଦି ଜଳ ଆପଣ ପରିଚାଳନା କରୁଛନ୍ତି ଡବଲ ରୋ ଷ୍ଟେଗାର୍ଡ଼ ମେଥଡ଼ରେ ଯଦି ଆପଣ କରୁଛନ୍ତି ସେଥିରେ ଘାସ ଦମନ ପାଇଁ ଆପଣ ଏଥିରେ ମଲ୍ଚିଂ ଆପଣ ବ୍ୟବହାର କରିପାରିବେ, ଯେଉଁଟା LLDP ମଲ୍ଚିଂ ଯେଉଁଟାକି ପାଖାପାଖି 120-180 GSM ଆପଣ ପଲିଥିନ୍ ସିଟ୍ ଆପଣ ବ୍ୟବହାର କରିପାରିବେ। ବ୍ଲାକ୍ ଆଉ ହ୍ୱାଇଟ୍ ପଲିଥିନ୍, ହ୍ୱାଇଟ୍ଟା ସବୁବେଳେ ଉପରକୁ ଦେବେ ବା ଆଉ ବ୍ଲାକ୍ଟା ସବୁବେଳେ ତଳ ପର୍ସନ୍କୁ ଦେବେ। ଏହାଦ୍ୱାରା କ'ଣ ହେବ ଘାସକୁ ସପ୍ରେସିଂ କରିବ ଏବଂ ଖରାଦିନେ ଯଦି ଆପଣ ଯଦି ମଲ୍ଚିଂ କରୁଛନ୍ତି ତାହେଲେ ଇଭାପୋ ଟ୍ରାନ୍ସପିରେସନ୍କୁ ମିନିମାଇଜ୍ କରିପାରିବ। ଗଛରେ ଆପଣଙ୍କର ଗଛ ମୁହଁରେ ଯେଉଁ ଆର୍ଦ୍ରତା ବଜାଇ ରହିବ, ଆର୍ଦ୍ରତା ଯଦି ବଜାଇ ରହିଲା ତାହେଲେ ସେଥିରେ ସୂକ୍ଷ୍ମ ଯେଉଁ ଜୀବାଣୁ ଅଛନ୍ତି ସେମାନଙ୍କର ଆକ୍ଟିଭିଟି ଅଧିକା ହୋଇଥାଏ, ଯାହାଦ୍ୱାରା ମାଟି ହାଲୁକା ଏବଂ ଭଲ ଭାବରେ ଆପଣ ଖତ ସାର ଆପଣଙ୍କର ପୋଟଳ ବ୍ୟବହାର କରିଥାଏ। ଯଦି ଆପଣ ଖତ ସାର ପରିଚାଳନା କରୁଛନ୍ତି ଆ ପାଇଁ ବିଭିନ୍ନ ପ୍ରକାର ଆଜିକାଲି ହରମୋନ୍ ଆପଣ ବ୍ୟବହାର କରିପାରିବେ। ସାଧାରଣତଃ ଏବେ ଗୋଟେ ପୋଟଳ ଚାଷ ପାଇଁ ସବୁଠୁ ବେଷ୍ଟ ହେଉଛି ଏଗ୍ରି ପ୍ରୋ। ଯଦି 2 ଗ୍ରାମ 1 ଲିଟର ପାଣିରେ ଆପଣ ବ୍ୟବହାର କରୁଛନ୍ତି ତାହେଲେ ପୋଟଳ ଚାଷରେ ଫୁଲ ଫଳର ମାତ୍ରା ଅଧିକ ଆସିଥାଏ। ସାଧାରଣତଃ କେତେ ଜାଗାରେ କ'ଣ ହେଉଛି ନା ଆପଣ ଯେତେବେଳେ ଚାଷୀ ଯେତେବେଳେ ଚାଷ କରୁଛି ସେତେବେଳେ ଏଇ ଖରାଦିନେ ସାଧାରଣତଃ ମାଟିର ଆର୍ଦ୍ରତା କମ୍ ଥାଏ, ତେଣୁ ପୋଟଳର ସାଇଜ୍ ଟିକେ ଛୋଟ ହୋଇଥାଏ ଏବଂ ବର୍ଷା ଯେତେବେଳେ ଆସିଯିବ, ବର୍ଷା ଆସିଗଲା ପରେ ମାଟିର ଆର୍ଦ୍ରତା ବଢ଼ିଯିବ, ଆର୍ଦ୍ରତା ବଢ଼ିଗଲେ ପୋଟଳ
ପୋଟଳର ସାଇଜ୍ ମଧ୍ୟ ବଢ଼ିଥାଏ। କିନ୍ତୁ ଖରାଦିନେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ଆପଣ ଯଦି ମଲ୍ଚିଂ କରୁନାହାନ୍ତି ତାହେଲେ ରେଗୁଲାରଲି ଆପଣ ପାଣି ଦେବେ। ଯଦି ଦୁଇ ଦିନ ବା ଗୋଟେ ଦିନ ଅନ୍ତରେ ଯଦି ପାଣି ନଦେବେ ତାହେଲେ ଆପଣଙ୍କର ଯେଉଁ ଆପଣଙ୍କ ଜଳଧାରଣ ଶକ୍ତି ମାଟିରେ କମ୍ ଥାଏ ଖରାଦିନେ, ତେଣୁ ମାଟିରେ ଯଦି ଆପଣ ପାଣି ଅଧିକା ଦେଉଛନ୍ତି ତାହେଲେ ଖରାଦିନେ ସମ୍ଭବ ଆପଣ ଗଛ ଯେଉଁ ଶୁଖିଯିବାରୁ ବା ଝାଉଁଳି ଯିବାରୁ ଆପଣ ବଞ୍ଚାଇ ପାରିବେ। ତା ସହିତ ଖରାଦିନେ ଆଉ ଗୋଟେ ସମସ୍ୟା ହୁଏ ଯେ ଆପଣଙ୍କର କ'ଣ ହୁଏ ନା ଗଛକୁ ଯେଉଁ ଫଳ ଆସେ ପୋଟଳ ଗଛରେ ଯେଉଁ ଫଳ ଆସେ ତାକୁ ସାଧାରଣତଃ ଫଳବିନ୍ଧା ପୋକ ଲାଗିଥାନ୍ତି। ତେଣୁ ଫଳବିନ୍ଧା ପୋକକୁ ଦମନ ପାଇଁ ଆପଣ ବିଭିନ୍ନ ପ୍ରକାର ଏବେ ନୂଆ ଜେନେରେସନ୍ ଆପଣଙ୍କର ପେଷ୍ଟିସାଇଡ଼ ଆପଣ ଆସିଲାଣି ତାକୁ ଆପଣ ବ୍ୟବହାର କରନ୍ତୁ। ତା ସହିତ ପୋଟଳ ଚାଷରେ ସବୁଠୁ ବଡ଼ ଜିନିଷ ହେଲା ଯଦି ଟ୍ରଲିସ୍ରେ ଆପଣ କରୁଛନ୍ତି ଧାଡ଼ିକୁ ଧାଡ଼ି ବା ଗଛକୁ ଗଛ ତା ଠିକ୍ ଭାବରେ ଆପଣ ମ୍ୟାନେଜ୍ କରୁଛନ୍ତି ତାହେଲେ ଆପଣଙ୍କର ଉତ୍ପାଦନ ଅଧିକ ଆସିବ। ଏବଂ ପାଖାପାଖି ଆପଣ ଗୋଟେ ସପ୍ତାହରେ ଆପଣ ଅମଳ କରିବେ, ଗୋଟେ ସପ୍ତାହରେ ଯଦି ଅମଳ ଆପଣ କରୁଛନ୍ତି ତାହେଲେ ଆପଣଙ୍କର ଫଳ ସଂଖ୍ୟା ମଧ୍ୟ ବଢ଼ିବ, ତା ସହିତ ଗଛରେ ଫୁଲ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଯେତେବେଳେ ପୋଟଳ ଚାଷ କରୁଛନ୍ତି ଧ୍ୟାନ ଦେବେ ଯେ 10ଟା ଗଛରେ କମ୍ସେ କମ୍ 10ଟା ମାଇ ଗଛରେ ଗୋଟେ ଅଣ୍ଡିଆ ଗଛ ରହିବା ଦରକାର। ତେଣୁ 10ଟା 10:1 ରେସିଓରେ ଆପଣ 10 ହେଉଛି ଆପଣଙ୍କର ମାଇ ଗଛ ଏବଂ ଗୋଟିଏ ଅଣ୍ଡିରା ଗଛ ରଖିବେ। ଯଦି ଆପଣ ଏହି ଅନୁପାତରେ ଆପଣ ଗଛ ଲଗାଉଛନ୍ତି ତାହେଲେ ଆପଣଙ୍କର ଫଳର ଉତ୍ପାଦନ ଅଧିକ ଆସିବ, ଫଳର ସାଇଜ୍ ଅଧିକ ଆସିବ ଏବଂ ଗୋଟେ ଗୋଟେ ପାଖାପାଖି ଗଣ୍ଠିରେ ଆପଣଙ୍କର 4ଟାରୁ 5ଟା, ଯଦି ସ୍ୱର୍ଣ୍ଣ ଲୌକିକ ଲଗାଉଛନ୍ତି 5ଟାରୁ 6ଟା ଗୋଟେ ଗଣ୍ଠିରେ ପାଖାପାଖି ଆସିବ। ଯଦି ଆପଣ ବେଙ୍ଗଲ ଗ୍ରୀନ୍ ଲଗାଉଛନ୍ତି ତାହେଲେ ଆପଣଙ୍କର ଗୋଟେ ଗଣ୍ଠିରୁ 2ଟାରୁ 3ଟା ଫଳ ଆସିବ ଏବଂ ସ୍ୱର୍ଣ୍ଣ ରେଖା ମଧ୍ୟ ଯଦି ଆପଣ ଲଗାଉଛନ୍ତି ସେଥିରେ ମଧ୍ୟ 3ଟାରୁ 4ଟା ଆପଣଙ୍କର ଫଳ ଆସିବ। ତେଣୁ ମୁଁ ଆଶା କରୁଛି ଯେଉଁ ଚାଷୀ ଭାଇମାନେ ପୋଟଳ ଚାଷ କରୁଛନ୍ତି ସେମାନେ ବ୍ୟବସାୟିକ ଭିତ୍ତିରେ ପୋଟଳ ଚାଷକୁ କରନ୍ତୁ। ଅନାବନା ଘାସ ଦମନ, ଖତସାର ପରିଚାଳନା, ତା ସହିତ ଜଳ ପରିଚାଳନା ଏବଂ ଖାଦ୍ୟସାର ଯଦି ପରିଚାଳନା ଆପଣ ଠିକ୍ କରୁଛନ୍ତି ତାହେଲେ ଆପଣଙ୍କର ଉତ୍ପାଦନ ବଢ଼ିବ, ଅମଳ ବଢ଼ିବ ଏବଂ ଅଧିକରୁ ଅଧିକ ଲାଭ ପାଇପାରିବେ। ଧନ୍ୟବାଦ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ସଞ୍ଜୟ କୁମାର ପ୍ରଧାନ, ସେ ମାଛ ଧରିବା ବ୍ୟାଗ୍ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଗଞ୍ଜାମ ଦୁଇ ତରଫ ଗୋଟେ ଇନ୍ସୁଲେଟେଡ୍ ଫିସ୍ ବ୍ୟାଗ୍ ଉପରେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଆଜି ଏଠି କରାଯାଉଛି, ଯେଉଁଥିରେ କି କେନ୍ଦ୍ର ତରଫରୁ ଆମର ଯେଉଁ ଅଛି ICR ସିପ୍ ଭାଇଜାଗ ସେଣ୍ଟର ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତାଙ୍କ ପାଖରୁ ଆଡ୍ରେସ୍ ଆଣିକରି ତାଙ୍କର ଏଇଟା ଯେଉଁ ପେଟେଣ୍ଟ ଜିନିଷଟାକୁ ସେମାନେ ବିଶାଖାପାଟନାର ଜଣେ ଟେଲର୍କୁ ତାଙ୍କର ଟେକ୍ନୋଲୋଜିଟା ଟ୍ରାନ୍ସଫର୍ କରିଛନ୍ତି, ତେଣୁ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଜିନିଷଟା ତାଙ୍କ ପାଖରୁ ମଗେଇଛୁ। ଏଇଟା ମୁଖ୍ୟତଃ ଆମେ ଓଡ଼ିଆରେ କହିବାକୁ ଗଲେ ତାପ ନିରୋଧକ ପେଟି, ମୁଖ୍ୟତଃ ଆମର ଯେଉଁ ମହିଳାମାନେ ରହୁଛନ୍ତି ଯେଉଁମାନେ ମାଛ ବିକ୍ରି କରିବା ପାଇଁ ଯାଉଛନ୍ତି, ସାଧାରଣତଃ ଟ୍ରାଡ଼ିସନାଲି ଆମର ୟୁଜ୍ କରୁଛନ୍ତି ବାଉଁଶ ଟୋକେଇ, ଥର୍ମୋକୋଲ ପେଟି ଏଗୁଡ଼ା ବ୍ୟବହାର କରୁଛନ୍ତି, ଯାହାଫଳରେ କ'ଣ ପ୍ରଥମ କଥା ହେଉଛି ସେଥିରେ ତ ଅଧିକା ମାଛ ନେଇପାରୁନାହାନ୍ତି, ଦ୍ୱିତୀୟରେ ମାଛ ନେଲେ ବି ତା ଦେହରେ ଯଦି ବରଫ ପକାଇକି ମାଛଟାକୁ ଅଧିକା ସମୟ ସେମାନେ ସଚେତନ ରଖିପାରୁନାହାନ୍ତି, ଯାହାଫଳରେ କି ମାଛଟାକୁ କମ୍ ମୂଲ୍ୟରେ ଶେଷ ଆଡ଼କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସେହିସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମ କେନ୍ଦ୍ର ତରଫରୁ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ନିଆଯାଇଛି, ଯେଉଁଥିରେ କି ଆମର ଏଇ ଯେଉଁ ପେଟିଟା ଅଛି ଯାହାର ଆପଣଙ୍କର ଗୋଲେଇଟା ହେବ ପାଖାପାଖି 53 ଇଞ୍ଚ, ହାଇଟ୍ଟା ହେବ ଆପଣଙ୍କର 16 ଇଞ୍ଚ, ଯେଉଁଥିରେ କି ଆପଣ ମିନିମମ୍ 20 କେଜି ପର୍ଯ୍ୟନ୍ତ ମାଛ ଆପଣ ନେଇକରି ଯାଇପାରିବେ ଏବଂ ମାଛଟା 6 ଘଣ୍ଟା ପର୍ଯ୍ୟନ୍ତ ସଜ ଅବସ୍ଥାରେ ରହିବ, ଯେଉଁଟାକି ଆମେ ପରୀକ୍ଷା କରିକି ଦେଖିଛୁ, ତା'ର TBVN ଭାଲ୍ୟୁ କାଢ଼ିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ ଏଇଟା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ର, ୟା ପୂର୍ବ ବର୍ଷ ଆମେ ଅଲଗା ଗ୍ରାମରେ କରିଥିଲୁ, ସେଇ ଗ୍ରାମରେ ଆମେ ଯାହା ପରୀକ୍ଷା କରିଥିଲୁ ତା'ର TBVN ଭାଲ୍ୟୁ ଆଉ ତା'ର ଭିତର ଟେମ୍ପରେଚର୍ ଏଗୁଡ଼ା ସବୁ ପରୀକ୍ଷା କରିଥିଲୁ, ଯେଉଁଟାକି ଆମର ପରମିସିବୁଲ୍ ଲିମିଟ୍ ଭିତରେ ରହୁଛି। ଆଉ ତେଣୁ ଏଇଟା ମୁଁ ଆଶା କରୁଛି ଆମର ଯେଉଁ ମହିଳା, ବିଶେଷ କରି ମହିଳାମାନେ ଯେଉଁମାନେ ମୁଣ୍ଡରେ ମୁଣ୍ଡେଇ କରି ମାଛ ବିକ୍ରି କରିବାକୁ ଯାଉଛନ୍ତି, କାହିଁକିନା ଏଇଟାକୁ ଯଦି ଆପଣ ଭଲ ଭାବରେ ମାର୍କ କରିବେ ତା ତଳେ ଗୋଟେ ବେସ୍ପ୍ଲେଟ୍ ଦିଆଯାଇଛି, ବେସ୍ପ୍ଲେଟ୍ ଉପରେ ହିଁ ସେ ପେଟିଟାକୁ ତାପ ନିର୍ଦ୍ଧାର ପେଟିଟାକୁ ରଖିକି ସେମାନେ ନେବେ। ଆଉ ଏଇଟା ମୁଖ୍ୟତଃ ଛୋଟ ମାଛ ପାଇଁ ବହୁତ ଭଲ, ଯେଉଁମାନେ ସାମୁଦ୍ରିକ ମତ୍ସ୍ୟଜୀବୀ ମହିଳାମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଭଲ, ଚିଙ୍ଗୁଡ଼ି ପାଖରୁ ଆରମ୍ଭ କରି କଙ୍କଡ଼ା ପର୍ଯ୍ୟନ୍ତ କି କାବଲା ହେଲା କାନାଗୋଟା ହେଲା ଇଏ ମାଛଗୁଡ଼ା ନେବା ପାଇଁ ତାଙ୍କୁ ବହୁତ ସୁବିଧା ହେବ, କାହିଁକିନା ମୁଁ ବି ଦେଖିଛି ଏଇଠି ସେ ମାନେ ସେମାନଙ୍କର ଅସୁବିଧା ମୁଁ ନିଜେ ହିଁ ଫିଲ୍ କରିଛି, ଯେତେବେଳେ ସେମାନେ ମାଛ ବିକ୍ରି କରିବାକୁ ରାସ୍ତାରେ ଚାଲି ଚାଲି କରି ଯାଉଥିବେ ସେ ବାଲିର ଗୋଳେଇକି ମାଛଗୁଡ଼ାକୁ ଧରିକି ଆସିଥିବେ,
प्रथम कथा बाली गोल आसते कौन पाई ना कहे अनुसार मानते सतेज रही भारी को मछ भारी अधिका मछ नहीं पार नए मछटा को कम पैसा बिक्री करेंगे तेणु से जिनटा को असुविधा को उपलब्ध कर तरफ निया जो बैगटा अच्छी यहाँ साधारण गोटे टाइप रोलई टाइप रैगटा मुझे मगे मोर लक्ष्य था महिला मैंने जो मैंने बिक्री कराया उद्देश्य था कि या सहित से विभिन्न डिजाइन रैग मिलूँ आपन जिन्हें आम कैरी बैग पछपटे कैरी बैग नहीं कर से कैरी बैग टाइप भी बैग मिलूँ प्लस आमर बाइक रखिक पछपट रखिक नहीं कि भाया भी बैग डिजाइन मिलूँ आग प्राइस यहाँ जो मुझे मगे तार मिनिमम प्राइस सेमती किसी ना आपड़ जो अनुसार तार हाइट करा चाहिए जो अनुसार गोलई करा चाहिए से अनुसार प्राइस हम से आपंकरम फिक्सेसन प्राइस किसी ना से टेलर सहित कथा जी विषापन या मुझे ये मगे ये 3,100 टाँ पड़ी जार कि 53 इंच है आपणकर गोलई 16 रु 18 इंच है तार हाइट तेणु यहाँ पड़ी विथ बेस प्लेट सहित आपको 3,100 पड़ी कि अनुसार आप जो अनुसार चाहिए ता सहित कथा पैसा से अनुसार सी तार कह तार किसी रेट फिक्स ना तेणु या जी जी चाहिए बहुत भाव प्रसार करने आम कृषि विज्ञान केन्द्र सहित संपर्क करूँ ना आमर जो आईसीआर शिप सेन्टर वाइजाग सेन्टर अच्छी विशाखापन केन्द्रीय मत्स्य प्रजुति विद्या संस्थान ता सहित कंटाक्ट कले बैग आपर आपण समस्या कि मतामत को आम निःशुल्क फोन में निश्चय पचारत समय अपराह 4:00 to 5:00 आ नंबर है।